ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ମାଇ ୱାଇଟି ଫ୍ୟାମିଲି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍ରେ। ଗାଧେଇ ପାଧେଇ ଏବେ ଆସିଯାଇଥିଲି ଠାକୁର ଘରକୁ ପୂଜା କରିବା ପାଇଁ। ଭିଡ଼ିଓ ତ ନେଇପାରିବିନି ପୂଜା କଲାବେଳେ, ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଛି ଆଫ୍ଟର ପୂଜା। ତାପରେ ମୁଁ ଏଠି ଆସିଯାଇଥିଲି କିଚେନକୁ। ଏଠି ଅଟା ଚକୁଟୁଥିଲି। ଅଟାରେ କିଛି ତେଲ ମାରିକି ରଖିଦେଇଥିଲି, କାହିଁକି ନା ଅଟା ଯଦି ଆପଣ ତେଲ ମାରିକି ରଖନ୍ତି, ରୁଟିଟା ବହୁତ ନରମ ଆଉ ଫୁଲକା ଫୁଲକା ହୁଏ। ଆପଣମାନେ ଭାବୁଥିବେ, ଝାଡ଼ୁ କ'ଣ କରୁଛି? ପୂଜା ପରେ କ'ଣ ମୁଁ ଝାଡ଼ୁ ମାରୁଛି? କାହିଁକିନା ମୋ ପତିଦେବ ଶୋଇଥିଲେ ଆଉ ସେ ଏତେ ଟାୟାର୍ଡ଼ ହେଇଯାଇଥାନ୍ତି, ମୋତେ ସକାଳୁ ସକାଳୁ ତାଙ୍କୁ ଉଠାଇବା ପାଇଁ ବିଲକୁଲ ଭଲ ଲାଗେ ନା। ଏଠି ଦେଖନ୍ତୁ ମୋ ଅବସ୍ଥା। ମୁଁ ସକାଳୁ ଗାଧେଇକି ବିଲକୁଲ ରେଡ଼ି ବି ହେଇନି। ସେ ଖାଲି ଟିକେ ସିନ୍ଦୁର ଲଗେଇ ଦେଇଥିଲି, ସେତିକି ହିଁ। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦେଇଛି ରୁଟି ବେଲିବା। ରୁଟିଟି କେମିତି ଇନପରଫେକ୍ଟ ହେଇଗଲା, ବଟ୍ ସେଇଟାକୁ ଦୋଷ ଦେଇ କିଛି ଲାଭ ନାହିଁ। ସେଇଟାକୁ କେମିତି ପରଫେକ୍ଟ ବନେଇବା, ସେଇଟାରେ ହିଁ ଆମେ କନସେନ୍ଟ୍ରେଟ୍ କରିବା ଉଚିତ। ଭୁଲ ହେବା ବା ଦୁଃଖ ଆସିବା ଜୀବନର ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥିପାଇଁ ନିଜକୁ ଦୋଷ ନ ଦେଇ ଲାଇଫକୁ କେମିତି ଆଗକୁ ବଢ଼େଇବା, ସେଥିରେ ଆମେ ଧ୍ୟାନ ଦେବା ଦରକାର। ଦେଖୁଥିବେ, ଏତିକି ମଧ୍ୟରେ ମୋର ଇନପରଫେକ୍ଟ ରୁଟିଟି ମଧ୍ୟ ପରଫେକ୍ଟ ବନିଯାଇଛି। ଏବେ ମୁଁ ବସେଇଥିଲି ତାୱା, ପକେଇଥିଲି ରୁଟି। ତାପରେ ମୋର ଲାଇଫରେ ପୁଣି ଆସିଯାଇଥିଲା ଟୁଇଷ୍ଟ। ଟୁଇଷ୍ଟଟି କ'ଣ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ସରିଯାଇଥିଲା ମୋର ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ଟିକୁ ଚେଞ୍ଜ କଲି, ନୂଆ ଗ୍ୟାସ୍ଟି ଲଗେଇଲି। ଆରେ ବାପରେ, କେତେ ଓଜନ! ସେଇଟା ମୋ ହାତରେ ଉଠୁ ହିଁ ନଥିଲା। ପୁଣି କଷ୍ଟମଷ୍ଟେ ସେଇଟାକୁ ରଖିଲି। ପୁଣି ଚାଲନ୍ତୁ ଦେଖିବା, ଏବେ ମୋର ଇନପରଫେକ୍ଟ ରୁଟିଟିକୁ ପରଫେକ୍ଟ ବନେଇବା। ସେଇଟା ପରଫେକ୍ଟ ବନୁଛି କି ନାହିଁ, ଦେଖନ୍ତୁ। ଦେଖନ୍ତୁ, ଧୀରେ ଧୀରେ ସେଇଟା ପରଫେକ୍ଟ ବନିବାରେ ଆସିଲା। ଏମିତି ମୋ ଲାଇଫ୍ ବି ବନିଯାଇଛି ପରଫେକ୍ଟ। କେତେ ଜଲ୍ଦି 40 ସବସ୍କ୍ରାଇବର ହେଇଗଲେ। Thank you, thank you so much. ଏଠି ମୋ ହଜବେଣ୍ଡ ପଳେଇଥିଲେ ଅଫିସ୍। ଏଠି ଦେଖିପାରୁଥିବେ ଆମେ ଜୟପୁରର ୱେଦର। 12 ମାସରୁ 8ରୁ 9 ମାସ ତ ଏଠି ଖାଲି ବର୍ଷା ଆଉ ମେଘ ହିଁ ହୁଏ, ବଟ୍ ବହୁତ ହି ବହୁତ ହି ସୁନ୍ଦର ଲାଗେ ଆମର ଜୟପୁର। ଦେଖିପାରୁଥିବେ ଆମେ ସୌନ୍ଦର୍ଯ୍ୟ, ପୁରା ଗ୍ରିନେରୀ ଆଉ ମେଘରେ ଭର୍ତ୍ତି। ମୁଁ ଏଠି ଆସିଯାଇଥିଲି କିଚେନକୁ। ଆଜି ଠିଆ ହେଇକି ହିଁ ବ୍ରେକଫାଷ୍ଟ କରିଥିଲି। କ'ଣ ପାଇଁ ନା ଆଗକୁ ଥିଲା ବହୁତ କାମ, ମୋ ମୁଣ୍ଡ ଟିଣ ହେଇଯାଇଥିଲା। ମୋ ମୁଣ୍ଡ ଟିଣ ହେବାର କାରଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ତ ବୁଧବାର, ଆମିଷ ତ ଯେମିତି ବି ଆସିବ, ବଟ୍ ଆମିଷ ଦେଖି ମୋ ମୁଣ୍ଡ ହେଇଯାଇଥିଲା ଟିଣ। ଦେଖନ୍ତୁ କ'ଣ କ'ଣ ଅଣା ହେଇଛି। ଦୁଇ ପ୍ରକାର ମାଛ, ବଡ଼ ମାଛ ଆଉ ସାନ ମାଛ। ଏଠି ମୁଁ ବସେଇ ଦେଇଥିଲି ତରକାରୀ ଆଉ କଡ଼େଇରେ ସେପଟେ ତେଲ ଗରମ ହେଇଯାଇଥିଲା। ଏଇଠି ପକେଇ ଦେଇଥିଲି ମାଛ। ଗୋଟେ ଗୋଟେ କରି ମାଛ ଭାଜିବା ଷ୍ଟାର୍ଟ ହେଇଯାଇଥିଲା ମୋର। ଦେଖନ୍ତୁ ମାଛ ଗୁଡ଼ିକ କେମିତି ଦେଖାଯାଉଛି ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମାଛ ପାଇଁ ଗୋଟିଏ କବିତା ମୋ ଡାଏରୀରୁ। ପାଣିର ପରି ସେ ମାଛଟିଏ, ରୂପେଲି ଡେଣାରେ ପହଁରି ଯାଉଛି ସିଏ। ଜଳ ହିଁ ତାର ଜୀବନ ସାର, ପାଣିରୁ କାଢ଼ିଲେ ମରିଯିବ ସେ ଜାଣ। ଏଠି ଦୁଇ ପ୍ରକାର ମାଛ ଆସିବାର କାରଣ ଏଇଟା କି ମୋତେ ଛୋଟ ମାଛ ବହୁତ ଭଲ ଲାଗେ। ଆଉ ବାବା ଯାଇଥିଲେ ମାଛ ଆଣିବା ପାଇଁ, ସେଇଠି ଦେଖିଥିଲେ ଛୋଟ ମାଛ, ଅଳ୍ପ ମୋ ପାଇଁ ଖାଲି ଆଣିଦେଇଥିଲେ। ପୁଣି ଏଠି ଦେଖନ୍ତୁ ମୋ ଇନପରଫେକ୍ଟ ମାଛ ଭଜା। ତାପରେ ମୁଁ ଏଠି କିଛି ଛୋଟ ମାଛ ଭାଜି ଦେଇଥିଲି, ବଡ଼ ମାଛ ଭଜା ସରିଯାଇଥିଲା। ତାପରେ ଏଠି ପଡ଼ିଥିଲା କିଛି ବାସନ, ମୁଁ ଧୋଇ ଦେଇଥିଲି। ତାପରେ ଯାଇଥିଲୁ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚ କଲା ପରେ ଏଇଟା ଦେଖନ୍ତୁ ଇଭିନିଂର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି।